ହାଏ ସାଂସଦ ସୁଲତା ଦେଓ ମହୋଦୟ, ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମୁଁ କିଛି କହିବାକୁ ଚାହୁଁଛି। ଆପଣ ଯେଉଁ ଭିଡ଼ିଓ ବନେଇଛନ୍ତି ବା ଭିଡ଼ିଓ ଭାଇରାଲ କରିକିରି ଛାଡ଼ୁଛନ୍ତି, ସେ ସଂକ୍ରାନ୍ତରେ ଆପଣଙ୍କର ଅସଲ ଚେହେରାକୁ ଖୋଲିବାକୁ ମୁଁ ଚାହୁଁଛି। କେବେଠୁ ଆପଣ ରାଜନୀତିକି ଆସିଲେ? ଆପଣଙ୍କୁ ପ୍ୟାରିବାବୁ ଆପଣଙ୍କର ହେଉଛନ୍ତି କ'ଣ ମାନେ ଗଡ଼ଫାଦର। ପ୍ୟାରୁ ବାବୁଙ୍କର ଆଶୀର୍ବାଦରୁ ଆପଣ ଆସିଛନ୍ତି। ଦ୍ୱିତୀୟ କଥା ହେଉଛି, ଯାହା ବି ହଉ, ଆଜି ଆପଣ ଯେଉଁ ଉଦ୍ଗାରୁଛନ୍ତି ଭାବପ୍ରବଣ ହେଇକିରି, ସେ ଭାବପ୍ରବଣତାର ଟିକେ ସୀମା ଭିତରେ ରହିବା ଦରକାର। ସୀମାକୁ ଲଙ୍ଘନ୍ତୁନି। ଆପଣ ଯେଉଁ ତାଚ୍ଛଲ୍ୟ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ, କେବେ ଗଣମାଧ୍ୟମକୁ, ବିଭିନ୍ନ କ୍ଷେତ୍ରକୁ ଆପଣ ଆଟାକ୍ କରୁଛନ୍ତି। ଆଚ୍ଛା, ଆପଣ ବହୁତ ବିଜ୍ଞ ମହିଳା, ଆପଣଙ୍କର ବିଜ୍ଞତା ପରିପ୍ରକାଶ ପାଉଛି, ଆମେ ସେଇଟା ଜାଣିଛୁ। କିନ୍ତୁ ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି ଯେ ପରିହାସ କରୁଛନ୍ତି 4 ମାସର ସରକାରକୁ, ଆପଣଙ୍କୁ ଯେଉଁ ଟିକେ ଲାଜ ସରମ ତ ଲାଗିବା ଦରକାର। ପ୍ରଥମ କରି ମୁଁ ଆପଣଙ୍କୁ ମ୍ୟାଡ଼ାମ୍ କହୁଛି, କାହିଁକି କହିଲେ, 24 ବର୍ଷ କାଳ ଆପଣମାନେ ଶାସନ କଲେ, ମନ ଇଚ୍ଛା ଲୁଟିଲେ, ମନ ଇଚ୍ଛା ଖାଇଲେ, ଯାହା ପାଇ ତାହା କଲେ। ଆପଣଙ୍କ ସମୟରେ ଦରଦାମ ବୃଦ୍ଧି ହେଇଛି, ଆପଣଙ୍କ ସମୟରେ ବେକାରୀ ସମସ୍ୟା ବୃଦ୍ଧି ହେଇଛି, ଆପଣଙ୍କ ସମୟରେ ଖଣି ଖାଦାନ ସବୁ ନଷ୍ଟ ହେଇଛି। ଆପଣଙ୍କ ସମୟରେ ବିଜୁ ଜନତା ଦଳ ଦ୍ୱାରା ହେଇଥିବା ଶାସନ, 24 ବର୍ଷ ଶାସନରେ ତାମିଲିମାନେ ଆସି ଶାସନ କଲେ, ତାମିଲି ଗୋଷ୍ଠୀ ଚାର ପାଞ୍ଚ ଉଠୁବସ କରାଇଲେ। ଆପଣମାନେ କ'ଣ ନ କରିଛନ୍ତି? ମୁଁ ଆପଣମାନେ ଆହାର କେନ୍ଦ୍ରକୁ ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ଆପଣ କରୁଥିଲେ, ବା ବା ନେଉଥିଲେ, କିନ୍ତୁ ଆପଣ ଭିକାରୀ ତିଆରି କରୁଥିଲେ। ଏକଥା ଆପଣ ଜାଣିଛନ୍ତି। ବହୁତ କିଛି ଇତିହାସ ଅଛି। ମୁଁ ଆପଣଙ୍କ ସହିତ ମୋର ବହୁତ ଥର ଗଣମାଧ୍ୟମରେ ସାକ୍ଷାତ ହେଇଛି। ଆମେ ତର୍କ ବିତର୍କରେ ଆମେ ପରସ୍ପର ଆସିଛେ। ଆଉ ଥରେ କେବେ ମୁଁ ବୋଧେ ସେ ଭାବୁଛି, ଯଦି କେବେ ସେ ସୁଯୋଗ ଆସେ, ଆପଣଙ୍କ ସହିତ ମୋର ବହୁତ ଗଭୀର ଭାବେ ଆଲୋଚନା ହେବ, ଡେଫିନେଟଲି ହେବ। ଆପଣ ଯେଉଁ ଭାବିଛନ୍ତି ଏଇଭଳି ଭିଡ଼ିଓ କରିକିରି ଆମର ଲୋକ ଜନପ୍ରିୟ ନେତାଙ୍କୁ ଆପଣ କ'ଣ କରିବେ, ଅପଦସ୍ଥ କରିବେ, 4 ମାସ ସରକାରଙ୍କୁ ଆପଣ ସହିପାରୁନାହାନ୍ତି ଆପଣ। କାହିଁକି ନା ଆପଣ ପାଗଲା ହେଇଛନ୍ତି, ପାଗଲା। ଆପଣଙ୍କ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି, କାରଣ ଆପଣ ବହୁତ ଅହଙ୍କାରୀ, ବହୁତ ଅହଙ୍କାରୀ। ଆପଣ କେମିତି ଅହଙ୍କାରୀ, ଆପଣଙ୍କୁ ଜନସାଧାରଣ ସମସ୍ତେ ଜାଣିଛନ୍ତି ଆପଣଙ୍କ ବିଷୟରେ। ବିଶେଷ କରି ମୁଁ ଆପଣଙ୍କୁ କହୁଛି, ଆପଣ ଜଣେ ମହିଳା, ମୁଁ ବି ଜଣେ ମହିଳା, ମୁଁ ଜଣେ ଲଢ଼ୁଆ ଲୋକ। ଆପଣଙ୍କର କ'ଣ ଅବଦାନ ଅଛି ରାଜ୍ୟ ପାଇଁ ଆପଣ କହିଲେ, ଗୋଟିଏ ଶବ୍ଦରେ ଖାଲି କହିଲେ। ଆପଣ ଯେଉଁ ବାସ୍ପଟ ମାରୁଛନ୍ତି, ଆପଣଙ୍କର ରାଜ୍ୟ ପାଇଁ କ'ଣ ଅବଦାନ ଅଛି? ଆପଣ କ'ଣ କରିଛନ୍ତି? ଆପଣ ତେଲେଇ ତାଲେଇକିରି ପ୍ୟାରିବାବୁଙ୍କୁ ରାଜନୀତି ପଶିକି ସୋସିଆଲ ୱେଲଫେୟାର ଦେଲେ। ଆପଣ ତେଲେଇ ତାଲେଇକିରି ଆପଣ ଶେଷରେ ବିଜୁ ଜନତା ଦଳ ପାଣ୍ଡୁ ଆପଣଙ୍କୁ ଟିକେ ରାଜ୍ୟସଭା ପଠାଇ ଦେଇଥିଲେ। ତାପରେ ଆପଣଙ୍କର ଚେହେରା କଥା ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ। କିନ୍ତୁ ମ୍ୟାଡ଼ାମ୍, ସୀମିତ ଭିତରେ ରୁହନ୍ତୁ। ଆମକୁ ବି ବହୁତ କିଛି ଜଣା ଅଛି। ଆପଣ ଯେମିତି ଆପଣ ଉଦ୍ଗାରୁଛନ୍ତି, ଆପଣଙ୍କଠୁ 100 ଡବଲ ଉଦ୍ଗାରିବା ଭଳିଆ ସଶକ୍ତ ଆମେ, କାରଣ ଆମେ ଜାଣିଛୁ ଆଉ ଆମେ କିଛି କରଉ। ଆମେ ଆପଣଙ୍କ ଭଳିଆ ବାହାସ୍ଫୋଟ ନୁହେଁ, ଫୁଟାଣି କାଢ଼ିବାଟା ଆମ ଭିତରେ ନାହିଁ। ଇଏ ହେଉଛି କରିତ୍କର୍ମା ସରକାର, ଇଏ କରିକିରି ଦେଖେଇବାର ସରକାର, ଆଉ ଜନପ୍ରତିନିଧି ଆଉ ଲୋକ ପ୍ରତିନିଧିଙ୍କୁ ସମ୍ମାନ ଦେଉଥିବା ସରକାର। କିନ୍ତୁ ଆପଣମାନଙ୍କର କିଛି ସମ୍ମାନ ନା ମାନ ନା ଇଜ୍ଜତ କିଛି ଥିଲା? ଆପଣ ପାଣ୍ଡୁ ଏକ ମହାରାଷ୍ଟ୍ର ପାଣ୍ଡୁ, ପାଣ୍ଡୁ ହେଉଛନ୍ତି ମହାଦେବ ଆପଣଙ୍କର। ଆପଣମାନେ ତାଙ୍କୁ ଈଶ୍ୱର ବୋଲି ଭାବୁଥିଲେ। ସମସ୍ତେ କ୍ରୀତଦାସ ହେଇକିରି ଆପଣ ତାଙ୍କ କତିରେ ଚଳପ୍ରଚଉଥିଲେ। ମୋର ବକ୍ତବ୍ୟକୁ ମୁଁ ଏଇଠି ଆପଣଙ୍କ ପାଖରେ ରଖିଲି। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ପରସ୍ପର ସାକ୍ଷାତ ହେବା। ଧନ୍ୟବାଦ ସାଂସଦ ମହୋଦୟା ଶ୍ରୀମତୀ ସୁଲତା ଦେଓ।